ଗୋଟେ ପା ଦେ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଏସ୍ ଏମ୍ ବ୍ଲଗ୍ସରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଚାଲନ୍ତୁ, ଆଜିର ଏଇ ସୁନ୍ଦର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଚାଲନ୍ତୁ। ସକାଳୁ ସକାଳୁ ଉଠି ମୁଁ ମୋର ନିତ୍ୟକର୍ମ ସାରି ଆରମ୍ଭ କରିଦେଲି ମୁଁ ମୋର ରୋଷେଇ କାର୍ଯ୍ୟ। କିନ୍ତୁ ସବୁଦିନ ନୂଆ କ'ଣ ରାନ୍ଧିବି ବୋଲି ସବୁ ଗୃହିଣୀମାନଙ୍କର ଗୋଟେ ଟେନସନ୍ ଥାଏ। ମୁଁ ବି ଭାବୁଥିଲି ଆଜି କ'ଣ ରୋଷେଇ କରିବି। ତ ସେତେବେଳେ ନେଇ ଆସିଲି ମୋ ପତିଦେବ ଘରକୁ ମୁନିଗା ଶାଗ। ତ ଏଇ ଶାଗ ଦେଖିକି ମୋର ଗୋଟେ ଟେନସନ୍ ଗଲା। ତ ସାଙ୍ଗମାନେ, ଆପଣମାନଙ୍କୁ ଶାଗ ପସନ୍ଦ କି ନାହିଁ, ଆପଣମାନେ କମେଣ୍ଟ ଦ୍ୱାରା ନିହାତି ମୋତେ ଜଣାଇବେ। ଏବେ ମୁଁ ବସି ପଡ଼ିଲି ଶାଗ ବାଛିବା ପାଇଁ। ମୁଁ ଟିକେ ଜଲ୍ଦି ହାତ ଚଲେଇବି, ମାନେ ଜଲ୍ଦି ଶାଗ ବାଛିବି, କାରଣ ମୋ ପୁଅ ଶୋଇଛି। ତ ସିଏ ଉଠି ପଡ଼ିଲେ ମୋତେ ହଇରାଣ କରିବ, ରୋଷେଇ କରିବାକୁ ଦେବନି। ତ ସେଇଥିପାଇଁ ମୁଁ ଟିକେ ଶୀଘ୍ର ଶୀଘ୍ର ଶାଗଟାକୁ ବାଛିଦେବି। ଆଉ ତ ସାଙ୍ଗମାନେ, ଯେତେବେଳେ ମୁଁ ଝିଅ ଥିଲି, ସେତେବେଳେ ମୋ ଲାଇଫଷ୍ଟାଇଲ୍ ଅଲଗା ଥିଲା ଆଉ ମୁଁ ବୋହୂ ହେଲା ପରେ ମୋ ଲାଇଫଷ୍ଟାଇଲ୍ ଅଲଗା ହେଇଯାଇଛି। ମୋର କହିବାର କାରଣ ହେଉଛି, ଏବେ ମୁଁ ନିଜେ କଲେ ଯାଇ ମୁଁ ନିଜେ ଖାଇବି। ତ ସେତେବେଳେ ମୋ ମାଆ କରିଦେଉଥିଲା ଆଉ ମୁଁ ଖାଉଥିଲି। ସତରେ ସାଙ୍ଗମାନେ, ଯେତେବେଳେ ମୁଁ ଏକୁଟିଆ ବସେ, ମୋ ମାଆ କଥା ଆଉ ମୋ ପିଲାବେଳ କଥା ମୋତେ ବହୁତ ମନେ ପଡ଼େ ଆଉ ବେଳେବେଳେ ମୁଁ କାନ୍ଦି ବି ଦିଏ ସତରେ। ହେଲେ କ'ଣ ହେବ, ଯେତେ ଭାବିଲେ କି କାନ୍ଦିଲେ କ'ଣ ପିଲାବେଳ ଆଉ ଫେରିବ? ସାଙ୍ଗମାନେ, ଏବେ ମୁଁ ମୋର ଶାଗକୁ ଭଲ ଭାବରେ ବାଛିଦେଲି। ଚାଲନ୍ତୁ, ଏବେ ରୋଷେଇ କରିବା। ମାନେ ମୁଁ ଆପଣମାନଙ୍କୁ ମୋ ବାରିପଟ ଦେଖାଉଛି। ତ ଦେଖନ୍ତୁ ସାଙ୍ଗମାନେ, କେତେ ଘାସ ପତ୍ର ହେଇଯାଇଛି। ବହୁତ ଦିନ ହେଲାଣି ମୁଁ ଟିକେ ସଫାସୁତୁରା କରିନି, ତ ଏଇ ଯାକ ଘାସ ପତ୍ର ଟିକେ ହେଇଯାଇଛି, ଆଉ କ'ଣ କରିବା? ତ ସାଙ୍ଗମାନେ, ମୁଁ ଏଇଠି କିଛି କିଛି ପନିପରିବା ଲଗେଇଛି, ଦେଖନ୍ତୁ। ତ ଏଇଠି ମୁଁ ଗଛ ତ ଲଗେଇଛି, କିନ୍ତୁ ଫଳ ହେଇନି। ବର୍ତ୍ତମାନ ଫୁଲ ହେଇଛି, ଆଉ କିଛି ଦିନ ଗଲା ପରେ ସେ ଫଳ ହେଇଯିବ। ତ ଚାଲନ୍ତୁ, ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ଏଇଟା କ'ଣ? ହଁ, ଏଇଟା ହେଉଛି ବୋଇତାଳୁ। ଛୋଟ ଅଛି, ତ ଇଏ ବଡ଼ ହେଇଗଲେ ୟାକୁ ଆମେ ତୋଳିକି ଖାଇବା। ତ ସାଙ୍ଗମାନେ, ତାପରେ ମୁଁ ପଳେଇ ଆସିଲି ଘରକୁ। ତାପରେ ମୁଁ ମୋର ପୁଅ ସହିତ କିଛି ସମୟ ପାଇଁ ଖେଳିଲି। ତ ଏଇଠିକି ତାର ସାଙ୍ଗ ନାହାନ୍ତି, ତ ମୋତେ ହିଁ ତା ସହିତ ଖେଳିବାକୁ ପଡ଼େ। ତ ମୁଁ ତା ସହିତ ଟିକେ ଖେଳେ, ନହେଲେ ସିଏ ତ ଛୋଟ ଛୁଆଟା ନା, ବିରକ୍ତ ହେଇଯିବ। ଏମିତି କିଛି ସମୟ ଖେଳିଲା ପରେ ତାପରେ ଆମେ ବସିଗଲୁ ଖାଇବା ପାଇଁ। ତ ସାଙ୍ଗମାନେ, ଆଜି ମୁଁ ବେଶୀ କିଛି ରୋଷେଇ କରିପାରିନି। ତ ଯେତିକି ହେଇଛି, ସେତିକିରେ ମନଟା ଶାନ୍ତି କରିଦେବା। ତ ମୋ ହଜବେଣ୍ଡ ଆସିଲା ବେଳେ ଟିକେ ଲେଟ୍ ହେଇଯିବ, ତ ତାଙ୍କେ ବାହାରେ ଖାଇବେ। ତ ଆମେ ଦୁଇ ଜଣ ବସିକି ଏଠି ଖାଇଦେଉଛୁ। ଦେଖନ୍ତୁ ସାଙ୍ଗମାନେ, ମୋ ପୁଅକୁ ଆଚାର ଖାଉଛି ବୋଲି ଭାତ ଖାଇବାକୁ ମନା କରୁଛି। ହେଲେ ମୁଁ କ'ଣ ଛାଡ଼ିବା ଲୋକ? ତାକୁ ଜବରଦସ୍ତ ଭାତ ଖୁଆଉଛି। ସତରେ ସାଙ୍ଗମାନେ, ଛୋଟ ପିଲାମାନଙ୍କୁ ଭାତ ପସନ୍ଦ ନୁହଁ, ଘର ଖାଦ୍ୟ ପସନ୍ଦ ନୁହଁ, କିନ୍ତୁ ବାହାର ଖାଦ୍ୟ ବହୁତ ପସନ୍ଦ ନା? ଦେଖୁନ, ମୋ ପୁଅ କେମିତି ଆଚାର ଧରିକି ବସିଛି। ଶାଗ ଭଜାଟା କିନ୍ତୁ ଭାରି ବଢ଼ିଆ ହେଇଛି। ତ କ'ଣ କରିବା ସାଙ୍ଗମାନେ, ନିଜର ତାରିଫ ମୁଁ ନିଜେ କରୁଛି। କ'ଣ କରିବା, ତାରିଫ କରିବା ପାଇଁ ତ ଏଠି କିଏ ନାହାନ୍ତି ନା। ନିଜ ରୋଷେଇର ତାରିଫ ସେଥିପାଇଁ ମୁଁ ନିଜେ କରିଦେଉଛି। ତ ସାଙ୍ଗମାନେ, ଏବେ ଶୀତ ଦିନ ଚାଲିଛି ନା, ବହୁତ ଜୋରରେ ଶୀତ ଲାଗୁଛି। ତ ଘର ଭିତରେ ବହୁତ ଜୋରରେ ଶୀତ ଲାଗୁଥିଲା। ତ ଆମେ ଖାଇସାରିବା ପରେ ଆମେ ଟିକେ ବାହାରକୁ ବୁଲିବା ପାଇଁ ପଳେଇଲୁ। ଏବେ ଆମେ ପଳେଇ ଆସିଲୁ ବାହାରକୁ ବୁଲିବାକୁ। ତ ବାହାରକୁ ଆସି ଦେଖିଲା ବେଳେ ଏତେ ଖରା ହେଉଛି ସାଙ୍ଗମାନେ, କ'ଣ କହିବି ଆଉ। ତ ବହୁତ ଜୋରରେ ଖରା ହେଉଥିଲା। ଏତେ ଖରା ହେଲା ଯେ ମୋତେ ବାହାରେ ରହିବାକୁ ଆଉ ଭଲ ଲାଗିଲାନି। ତ ମୁଁ ଘରକୁ ପଳେଇ ଆସି ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଥରେ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।